ଜୟ ମା ମଙ୍ଗଳା। ଗପଟିର ନାଁ ଆମେ ସମସ୍ତେ ମଙ୍ଗଳା ମାର ସନ୍ତାନ। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେହି ରାଜା ମଙ୍ଗଳା ମାଙ୍କର ପରମ ଭକ୍ତ ଥିଲେ। ରାଜା ଅତ୍ୟନ୍ତ ପ୍ରଜାବତ୍ସଳ, ଦୟାବାନ ଓ ସତ୍ୟପ୍ରିୟ ଥିଲେ। ସେ ଯାହା କହୁଥିଲେ, ତୁରନ୍ତ କାର୍ଯ୍ୟରେ କରି ଦେଖାଉଥିଲେ। ତେଣୁ ପ୍ରଜାମାନେ ମଧ୍ୟ ରାଜାଙ୍କୁ ବହୁତ ଭଲ ପାଉଥିଲେ। ଦିନେ ରାଜା ରାତିରେ ଶୟନ କରିବାକୁ ଗଲା ସମୟରେ ଭାବିଲେ, ଆମ ରାଜ୍ୟରେ ତ ଗୋଟିଏ ହେଲେ ବି ମନ୍ଦିର ନାହିଁ। ଯଦି ମୁଁ ମା ମଙ୍ଗଳାଙ୍କର ଗୋଟିଏ ମନ୍ଦିର ନିର୍ମାଣ କରନ୍ତି, ତେବେ କେମିତି ହୁଅନ୍ତା? ଏପରି ଭାବି ଭାବି ରାଜା ଶୋଇପଡ଼ିଲେ। ସକାଳ ହେଲା। ରାଜ ଦରବାରରେ ରାଜା ଉପସ୍ଥିତ ହେଇ ସମସ୍ତଙ୍କ ସାମ୍ନାରେ ଘୋଷଣା କଲେ, ଆମ ରାଜ୍ୟରେ ଏକ ମଙ୍ଗଳା ମାଙ୍କ ମନ୍ଦିର ନିର୍ମାଣ କରିବାକୁ ମୁଁ ଚାହୁଁଛି। ସେଥିପାଇଁ ସମସ୍ତଙ୍କର ସମ୍ମତି ଦରକାର। ଏଥିରେ କେହି ବିରୋଧ କରୁନାହାନ୍ତି ତ? ଏକଥା ଶୁଣି ପ୍ରଜାମାନେ ଆନନ୍ଦିତ ହେଇଗଲେ ଏବଂ ସମସ୍ତେ ନିଜ ନିଜର ସମ୍ମତି ହଁ ବୋଲି ଜଣାଇଲେ। ଏହାପରେ ରାଜା ତାଙ୍କର ପ୍ରଧାନମନ୍ତ୍ରୀକୁ ଆଦେଶ ଦେଲେ, ଯାଅ ପ୍ରଧାନମନ୍ତ୍ରୀ, କାରିଗର ଲଗେଇ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କର। ପ୍ରଧାନମନ୍ତ୍ରୀ ଆଜ୍ଞା ମହାରାଜ କହି ଚାଲିଗଲେ। ଏପରି କିଛି ଦିନ ଗଲା। ମନ୍ଦିର ନିର୍ମାଣ କାର୍ଯ୍ୟ ସମାପ୍ତ ହେଲା। ମାଙ୍କର ମୂର୍ତ୍ତି ପ୍ରତିଷ୍ଠା ମଧ୍ୟ ହେଲା। କିନ୍ତୁ ମାଙ୍କୁ ବିଧିବିଧାନ ଅନୁସାରେ ପୂଜା କରିବା ପାଇଁ ଜଣେ ପୂଜାରୀର ଆବଶ୍ୟକତା ପଡ଼ିଲା। ରାଜା କାହାକୁ ପୂଜା କରିବା ପାଇଁ ଆଦେଶ ଦେବେ, ଏକଥା ଜାଣିପାରିଲେ ନାହିଁ। ଏମିତି କିଏ କରିବ, କିଏ କରିବ ଭାବି ଭାବି ରାଜା ଚିନ୍ତିତ ଥିଲେ। ଦିନେ ରାତିରେ ରାଜାଙ୍କ ସ୍ୱପ୍ନରେ ମା ମଙ୍ଗଳା ଆସି କହିଲେ, ମୋତେ ଯିଏ ଅତ୍ୟନ୍ତ ସ୍ନେହ ଶ୍ରଦ୍ଧା ସହକାରେ ଗୋଟିଏ ସୁନ୍ଦର ମନ୍ଦାର ମାଳ ଆଣିଦେବ ଏବଂ ମୁଁ ତା ହାତରୁ ନିଜେ ନେଇ ପିନ୍ଧିବି, ତୁମେ ଜାଣିବ ଯେ ମୁଁ ତା ହାତରୁ ପୂଜା ପାଇବା ପାଇଁ ଚାହୁଁଛି। ଏକଥା କହି ମଙ୍ଗଳା ମା ସେଠାରୁ ଚାଲିଗଲେ। ହଠାତ୍ ରାଜାଙ୍କର ନିଦ ଭାଙ୍ଗିଗଲା। ଚାରିଆଡ଼େ ଚାହିଁ ଦେଖିଲେ, ସେଠାରେ ମା ଆଉ ନାହାନ୍ତି। ତା ପରଦିନ ସକାଳେ ରାଜା ରାଜ ଦରବାରରେ ଏକଥା ସମସ୍ତଙ୍କୁ ଜଣାଇଲେ ଏବଂ ରାଜା ନିଜେ ପ୍ରଥମେ ଗୋଟିଏ ସୁନ୍ଦର ମନ୍ଦାର ଫୁଲ ମାଙ୍କୁ ଅର୍ପଣ କଲେ। କିନ୍ତୁ ମା ମନ୍ଦାର ମାଳ ଗ୍ରହଣ କଲେ ନାହିଁ। ଏହାପରେ ସେଠାରେ ଉପସ୍ଥିତ ଥିବା ସମସ୍ତ ମନ୍ତ୍ରୀ, ପ୍ରଜାଗଣ ମଧ୍ୟ ମାଙ୍କୁ ମନ୍ଦାର ମାଳ ଅର୍ପଣ କରିବାକୁ ଗଲେ। କିନ୍ତୁ ମା ମଙ୍ଗଳା ସେମାନଙ୍କ ଠାରୁ ମଧ୍ୟ ମାଳ ଗ୍ରହଣ କଲେ ନାହିଁ। ରାଜା ଏଥର ଆହୁରି ଚିନ୍ତାରେ ପଡ଼ିଗଲେ। କରୁଣାମୟୀ ମା ମଙ୍ଗଳାଙ୍କର ସତରେ କ'ଣ ଇଚ୍ଛା? ସେ କାହାଠାରୁ ପୂଜା ପାଇବାକୁ ଚାହୁଁଛନ୍ତି? ମହାରାଜ ପ୍ରଧାନମନ୍ତ୍ରୀକୁ ଆଦେଶ ଦେଲେ, ଏହି ରାଜ୍ୟର ଆଖପାଖ ସମସ୍ତ ଗାଁ ତଥା ରାଜ୍ୟର ଲୋକଙ୍କୁ ଏହି ସମ୍ବାଦ ଜଣେଇ ଦିଅ। ପ୍ରଧାନମନ୍ତ୍ରୀ, ସମସ୍ତେ ମାଙ୍କ ପାଇଁ ଗୋଟିଏ ସୁନ୍ଦର ମନ୍ଦାର ଫୁଲ କରି ଆଣନ୍ତୁ। ସମସ୍ତେ ଆସିଲେ, କିନ୍ତୁ ମଙ୍ଗଳା ମା କାହାଠାରୁ ବି ଗ୍ରହଣ କଲେ ନାହିଁ। ସମସ୍ତେ ଚିନ୍ତାରେ ପଡ଼ିଗଲେ। ଠିକ୍ ସେହି ସମୟରେ ଗୋଟିଏ ଭିକାରୀ ଆସି ରାଜ ଦରବାରରେ ପହଞ୍ଚି ମାଙ୍କୁ ମନ୍ଦାର ଫୁଲର ମାଳଟି ଦେବା ପାଇଁ ରାଜାଙ୍କୁ ଅନୁମତି ମାଗିଲେ। ସେଠାରେ ଉପସ୍ଥିତ ସମସ୍ତ ପ୍ରଜାମାନେ ତାଙ୍କୁ ଥଟ୍ଟା ପରିହାସ କରିବାରେ ଲାଗିଲେ। କହିଲେ, କେତେ ବଡ଼ ବଡ଼ ରାଜା ମହାରାଜାମାନେ ଆସି ମାଙ୍କୁ ମନ୍ଦାର ଫୁଲ ଅର୍ପଣ କଲେ, କିନ୍ତୁ ମା ମଙ୍ଗଳା କାହାଠାରୁ ବି ଗ୍ରହଣ କଲେ ନାହିଁ। ଏ ସାମାନ୍ୟ ଭିକାରୀଠାରୁ ଗ୍ରହଣ କରିବେ? ହା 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 କହି ହସିବାରେ ଲାଗିଲେ। କିନ୍ତୁ ରାଜା ସମସ୍ତଙ୍କୁ ନୀରବ ରହିବାକୁ କହି ସେହି ଭିକାରୀଟିକୁ ଅନୁମତି ଦେଲେ। ଯେମିତି ଭିକାରୀଟି ମାଙ୍କୁ ଫୁଲମାଳଟି ବଢ଼େଇ ଦେଇଛି, ମା ତାଙ୍କ ହାତରୁ ସେଇ ଫୁଲମାଳଟି ନେଇ ବେକରେ ପିନ୍ଧିଲେ। ସେଠାରେ ଉପସ୍ଥିତ ଥିବା ସମସ୍ତ ପ୍ରଜାଗଣ ଆଶ୍ଚର୍ଯ୍ୟ ହୋଇଗଲେ। ରାଜା ମଧ୍ୟ ବିସ୍ମୟ ଚକିତ ହୋଇ ସେହି ଭିକାରୀଟିକୁ କୋଳେଇ ନେଲେ ଏବଂ ସେହି ରାଜ ଦରବାରରେ ରହି ମାଙ୍କୁ ପ୍ରତ୍ୟେକ ଦିନ ପୂଜା କରିବା ପାଇଁ ଅନୁମତି ଦେଲେ। ସେହିଦିନଠାରୁ ତାଙ୍କୁ ଆଉ କେହି ଭିକାରୀ ବୋଲି ଡାକିଲେ ନାହିଁ। ସମସ୍ତେ ତାଙ୍କୁ ପୂଜାରୀ ନନା, ପୂଜାରୀ ନନା ବୋଲି ଡାକିଲେ। ମାଙ୍କର ସତେ କି ବିଚିତ୍ର ଲୀଳା! କେତେ ବଡ଼ ବଡ଼ ରାଜା ମହାରାଜାଙ୍କ ଠାରୁ ଗ୍ରହଣ କଲେନି, ଅଥଚ ସାମାନ୍ୟ ଭିକାରୀଟି ଠାରୁ ମଧ୍ୟ ଗ୍ରହଣ କଲେ। ସେହିଦିନଠାରୁ ମା ମଙ୍ଗଳା ସେହି ରାଜ୍ୟର ଲୋକମାନଙ୍କର ଭଲ ମନ୍ଦ, ସୁଖ ଦୁଃଖ ଏବଂ ସବୁ କିଛି ବିପଦରୁ ରକ୍ଷା କରନ୍ତି। କୌଣସି ସମସ୍ୟା ଦେଖାଦେଲେ ସେହି ପୂଜାରୀ ନନାକୁ ସ୍ୱପ୍ନ ଦେଇ ମା ମଙ୍ଗଳା ସମସ୍ୟା ସମାଧାନର ଉପାୟ ବତେଇ ଦିଅନ୍ତି। ଏମିତି ହେବାରୁ ସେଇ ପୂଜାରୀ ନନାର ଟିକେ ଗର୍ବ ହେଇଗଲା। ସେ ଭାବିଲେ ସେ ହିଁ କେବଳ ମା ମଙ୍ଗଳାଙ୍କର ବଡ଼ ଭକ୍ତ, ତେଣୁ ସବୁବେଳେ ମା ତାର ସ୍ୱପ୍ନରେ ଆସି ତାଙ୍କୁ ଦେଖା ଦେଉଛନ୍ତି। ଏମିତିକି ରାଜାଙ୍କ ଠାରୁ ମଧ୍ୟ ସିଏ ମାଙ୍କର ବଡ଼ ଭକ୍ତ ଅଟେ। ସେଥିପାଇଁ ତ ମା ମୋ ହାତରୁ ହିଁ ମନ୍ଦାର ଫୁଲମାଳ ଗ୍ରହଣ କଲେ। ଏପଟେ ରାଜା ମଧ୍ୟ ଗର୍ବଭାବ ଦେଖେଇ ମନେ ମନେ ଚିନ୍ତା କରୁଥିଲେ, ଏହି ରାଜ୍ୟରେ କେତେ ରାଜା, କେତେ ମହାରାଜାମାନେ ବିତାଡ଼ିତ ହୋଇଗଲେଣି, କିନ୍ତୁ କେହି ହେଲେ ବି ମୋ ପରି ରାଜ୍ୟରେ ଗୋଟିଏ ମନ୍ଦିର ନିର୍ମାଣ କରିପାରି ନଥିଲେ। ମୁଁ ମାଙ୍କର ବଡ଼ ଭକ୍ତ, ତେଣୁ ମୁଁ ମାଙ୍କର ମନ୍ଦିର ନିର୍ମାଣ କରିପାରିଲି। ତେଣୁ ଏହି ଏତେ ବଡ଼ ଦୁନିଆରେ ମାଙ୍କର ବଡ଼ ଭକ୍ତ କହିବାକୁ ଗଲେ କେବଳ ମୁଁ ଆଉ ମୁଁ। ତା ପରଦିନ ସକାଳେ ରାଜା ରାଜ ଦରବାରରେ ଘୋଷଣା କଲେ ଯେ, ହେ ପ୍ରଜାଗଣ, ଆଜି ପର୍ଯ୍ୟନ୍ତ କୌଣସି ରାଜା ମୋ ପରି ମନ୍ଦିର ନିର୍ମାଣ କରିପାରି ନଥିଲେ। ମୁଁ ହିଁ କେବଳ ମା ମଙ୍ଗଳାଙ୍କର ବଡ଼ ଭକ୍ତ ଅଟେ, ତେଣୁ ଏହା ସମ୍ଭବ କରିପାରିଲି। ଏହା ଶୁଣି ତତ୍କ୍ଷଣାତ୍ ପୂଜାରୀ ନନା ଜଣକ କହିଲେ, କ୍ଷମା କରିବେ ମହାରାଜ, ମାଙ୍କର ବଡ଼ ଭକ୍ତ ମୁଁ ଅଟେ। ସେଥିପାଇଁ ତ ମା ସବୁବେଳେ ମୋ ସ୍ୱପ୍ନରେ ହିଁ ଆସୁଛନ୍ତି ଆଉ ମୋତେ ଦେଖା ଦେଉଛନ୍ତି। ଆଉ ସେଦିନ ମୋ ହାତରୁ ହିଁ ମନ୍ଦାର ମାଳଟି ମା ଗ୍ରହଣ କଲେ। କାହିଁ, ଆପଣଙ୍କ ହାତରୁ ତ ଗ୍ରହଣ କଲେ ନାହିଁ। ତେଣୁ ମୁଁ ହିଁ ହେଉଛି ମାଙ୍କର ବଡ଼ ଭକ୍ତ। ଏହା ଶୁଣି ରାଜା ଅତ୍ୟନ୍ତ କ୍ରୋଧିତ ହୋଇଗଲେ ଆଉ କହିଲେ, ତୋର ଏତେ ସାହସ! ତୁ ସାମାନ୍ୟ ଗୋଟିଏ ଭିକାରୀ, ତୁ ମାଙ୍କର ପୁଣି ବଡ଼ ଭକ୍ତ? ମୁଁ ମାଙ୍କର ମନ୍ଦିର ନିର୍ମାଣ କରିଛି, ତେଣୁ ମୁଁ ହେଉଛି ମାଙ୍କର ସବୁଠାରୁ ବଡ଼ ଭକ୍ତ। ଦୁହେଁ ଏମିତି କଳହ କରିବାରେ ଲାଗିଲେ। ରାଜା ଅତ୍ୟନ୍ତ ରାଗିଯାଇ କହିଲେ, ପ୍ରଧାନମନ୍ତ୍ରୀ, ତାଙ୍କୁ ନେଇଯାଅ, ଏ ଭିକାରୀକୁ କାରାଗାରରେ ସବୁଦିନ ପାଇଁ ବନ୍ଦୀ କରି ରଖ। କିନ୍ତୁ ସେହି ସମୟରେ ପ୍ରଧାନମନ୍ତ୍ରୀ ସେଠାରେ ଉପସ୍ଥିତ ନଥିଲେ। ସମସ୍ତେ ପ୍ରଧାନମନ୍ତ୍ରୀ କୁଆଡ଼େ ଗଲେ, କୁଆଡ଼େ ଗଲେ ବୋଲି ଭାବିଲା ବେଳକୁ ପ୍ରଧାନମନ୍ତ୍ରୀ ଗୋଟାଏ ଛୋଟ କୁନି ଝିଅକୁ ଧରି ସେଠାରେ ଉପସ୍ଥିତ ହେଲେ। ଏହା ଦେଖି ରାଜା କହିଲେ, ପ୍ରଧାନମନ୍ତ୍ରୀ, ଏ କୁନି ଝିଅଟି କିଏ? କୋଉଠୁ ୟାକୁ ପାଇଲ? ପ୍ରଧାନମନ୍ତ୍ରୀ କହିଲେ, ମହାରାଜ, ଆମ ମଙ୍ଗଳା ମାଙ୍କ ମନ୍ଦିର ସାମ୍ନାରେ ଗୋଟିଏ ପଥର ଖଣ୍ଡକୁ ଧରି ମୋ ମା ମଙ୍ଗଳା, ମୋ ମା ମଙ୍ଗଳା କହି ପୂଜା କରୁଥିଲା। ତାପରେ ମୁଁ ତାକୁ ଏଠାକୁ ଆଣି ଆସିଲି। ସତ କହିବାକୁ ଗଲେ ମହାରାଜ, ଏ କୁନି ଝିଅଟି ହିଁ ମାଙ୍କର ପରମ ଭକ୍ତ ଅଟେ। ଏହା ଶୁଣି ରାଜା ଆହୁରି ରାଗିଯାଇ କହିଲେ, ଏ କୁନି ଝିଅ ପାଖରେ କ'ଣ ଅଛି? ସିଏ କ'ଣ ମୋ ପରି ମଙ୍ଗଳା ମାଙ୍କ ମନ୍ଦିର ତିଆରି କରିପାରିବ ଯେ ସେ ମାଙ୍କର ବଡ଼ ଭକ୍ତ ହବ? ରାଜାଙ୍କ କଥା ନ ସରୁଣୁ ପୂଜାରୀ ନନା ଜଣକ କହୁଛନ୍ତି, ଏ ଝିଅ ମାଙ୍କୁ ମୋ ପରି କ'ଣ ପୂଜା କରିପାରିବ ଯେ ଇଏ ପୁଣି ମାଙ୍କର ବଡ଼ ଭକ୍ତ ହବ? ଏକଥା ଶୁଣି ପ୍ରଧାନମନ୍ତ୍ରୀ ଟିକେ ହସିଦେଇ କହିଲେ, ଆମେ ବର୍ତ୍ତମାନ ସେଇ ଝିଅକୁ ପଚାରିବା ଯେ ସିଏ ମାଙ୍କର ବଡ଼ ଭକ୍ତ କି ନୁହଁ। ତାପରେ ରାଜା ସେ ଝିଅକୁ ପଚାରିଲେ, ଏ ଝିଅ, ତୁ କ'ଣ ମଙ୍ଗଳା ମାଙ୍କର ଭକ୍ତ ଅଟୁ? ଟିକିଏ ହସିଦେଇ କହିଲା, ହେ ରାଜା, ନା ମୁଁ ମାଙ୍କର ବଡ଼ ଭକ୍ତ ଅଟେ, ନା ମୁଁ ହେବାକୁ ଚାହେଁ। ମୁଁ ତ ଜାଣିଛି, ମୁଁ ଯଦି ମାଙ୍କର ବଡ଼ ଭକ୍ତ ହୁଏ, ତେବେ ମୋତେ କେତେ ଦୁଃଖ କଷ୍ଟ ଆଉ କେତେ ଯେ ପରୀକ୍ଷା ଦେବାକୁ ହବ, ଯାହା ମୁଁ ସହିପାରିବିନି କି କୌଣସି ବି ପରୀକ୍ଷା ଦେଇପାରିବିନି। ହେ ପୂଜାରୀ ନନା, ନା ମୋତେ କୌଣସି ପୂଜା ପାଠ ଜଣା, ନା କେମିତି ଭକ୍ତି କରନ୍ତି ତାହା ମୋତେ ଜଣା। ମୋତେ ତ ବାସ୍ ଗୋଟିଏ କଥା ହିଁ ଜଣା, ମୁଁ ମଙ୍ଗଳା ମାର ଝିଅ। ଏହି ଏତେ ବଡ଼ ଦୁନିଆରେ ମୋର ଗୋଟିଏ ହିଁ ପରିଚୟ, ମୁଁ ମଙ୍ଗଳା ମାଆର ଝିଅ। ହଁ, ମୁଁ ଯେଉଁଠି କେବଳ ସ୍ନେହ, ପ୍ରେମ ଆଉ ଭଲ ପାଇବା ଥାଏ। ନା ମୋତେ କୌଣସି ଦୁଃଖକୁ ଡର, ନା ମୋତେ କୌଣସି କଷ୍ଟକୁ ଡର, ନା ମୋତେ କୌଣସି ପରୀକ୍ଷାକୁ ଡର, ନା ମୋତେ କାହାକୁ ଡର। ବାସ୍, ମୋତେ ତ ମୋର ସ୍ନେହମୟୀ, କରୁଣାମୟୀ ଆଉ ମମତାମୟୀ ମା କୋଳରେ ଶୋଇବାର ସୌଭାଗ୍ୟ ମିଳିବ। ମୁଁ ମା କୋଳରେ ଗେଲ ହେବାର ସୌଭାଗ୍ୟ ପାଇବି। ମାଙ୍କ ହାତରୁ ମୁଁ ଖାଇବି, ମାଙ୍କ ପାଖରେ ମୁଁ ଶୋଇବି, ମାଙ୍କ ପାଖରେ ମୁଁ ଅଳି କରିବି। ବାସ୍, ଏତିକି ହିଁ ମୁଁ ଚାହେଁ। ସେଇଠି ହିଁ ମୋର ସ୍ୱର୍ଗ, ଆଉ ମୋର କିଛି ବି ଦରକାର ନାହିଁ। ଝିଅଟିର କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ବାଃ ବାଃ କହି ତାଳି ମାରିବାରେ ଲାଗିଲେ। ସେହି ସମୟରେ ମା ସାଙ୍ଗେ ସାଙ୍ଗେ ବିଜେ କରି ସେ କୁନି ଝିଅଟିକୁ କୋଳେଇ ନେଇ କହିଲେ, "ତୁ ଛୋଟ ହେଲେ ବି ତୋ ମନରେ ଗର୍ବ ଅହଙ୍କାର ନାହିଁ। ତୁ ମୋ ପାଇଁ ମନ୍ଦିର ନ କଲେ କ'ଣ ହେଲା, ତୋ ମନରେ ମୋ ପ୍ରତି ପ୍ରଚୁର ଭଲ ପାଇବା ରହିଛି, ଯାହା ସେ ରାଜା ମନରେ ନାହିଁ। ତୁ ମୋତେ ପୂଜା ନ କରି ଜାଣିଲେ ବି କ'ଣ ହେଲା, ତୋ ମନରେ ଅତ୍ୟନ୍ତ ଶ୍ରଦ୍ଧା ଭରି ରହିଛି, ଯାହା ସେଇ ପୂଜାରୀ ମନରେ ନାହିଁ। ତେଣୁ ତୁ ହେଉଛୁ ଆଜିଠାରୁ ମୋର ସୁନା ଝିଅ। ତୋତେ ସବୁଦିନ ପାଇଁ ମୁଁ ମୋ ସାଥିରେ ନେଇଯିବି ଏବଂ ମୋ ପାଖରେ ରଖିବି।" ତାପରେ ମା କହିଲେ, "ହେ ରାଜା, ହେ ପୂଜାରୀ, ମୋର କେହି ବି ବଡ଼ ଭକ୍ତ ନୁହନ୍ତି, ମୋର କେହି ଛୋଟ ଭକ୍ତ ବି ନୁହନ୍ତି। ସମସ୍ତେ ମୋ ପାଇଁ ସମାନ। ଯିଏ ମୋ ପାଇଁ ମନ୍ଦିର ନିର୍ମାଣ କଲା, ସିଏ ବି ମୋର ଭକ୍ତ। ଯିଏ ମୋ ପାଇଁ ମନ୍ଦିର ନିର୍ମାଣ ନ କଲା, ସିଏ ବି ମୋର ଭକ୍ତ। ଯିଏ ମୋତେ ଅତ୍ୟନ୍ତ ଶ୍ରଦ୍ଧା ସହକାରେ ପୂଜା କରି ମୋତେ ଥରେ ମା ବୋଲି ଡାକିଦିଏ, ମୁଁ ତାର ସବୁ ଦୁଃଖ ଦୂର କରିଥାଏ। ସବୁବେଳେ ତାର ସାଥିରେ ମୁଁ ସାଥ ଦେଇଥାଏ। ସମସ୍ତେ ମୋର ସନ୍ତାନ। କେହି ବଡ଼ ନୁହଁ, କେହି ଛୋଟ ନୁହଁ। ସମସ୍ତେ ମୋ ଆଖିରେ ସମାନ। ଗୋଟେ ମା ଆଖିରେ ତାର ସବୁ ପିଲା ସମାନ। ତେଣୁ ତୁମେମାନେ ସମସ୍ତେ ମଙ୍ଗଳା ମାର ସନ୍ତାନ। ଏଇ ଭାବନାକୁ ମନରେ ରଖି ତୁମେ ତୁମ କର୍ମ କରିଚାଲ। ଯିଏ ମୋତେ ଶ୍ରଦ୍ଧା ଆଉ ଭକ୍ତି ସହକାରେ ଡାକେ, ନିଜ ମନର ଗର୍ବ ଭାବକୁ ଦୂରେଇ ଦେଇ ମୋତେ ପ୍ରାର୍ଥନା କରେ, ମୁଁ ତାର ଡାକ ନିଶ୍ଚୟ ଶୁଣେ। ଆଜିଠାରୁ ମୁଁ ଆଉ ଏ ମନ୍ଦିରରେ ରହିବି ନାହିଁ, କାରଣ ଯେଉଁଠି ଗର୍ବ ଅହଙ୍କାର ଥାଏ, ସେଠାରେ ମୋର ସ୍ଥାନ ନାହିଁ।" ଏଠାରେ କହି ମା ତତ୍କ୍ଷଣାତ୍ ସେ କୁନି ଝିଅକୁ ସାଙ୍ଗରେ ଧରି ଉଭେଇ ଗଲେ। ରାଜା ଆଉ ସେଇ ପୂଜାରୀ ସମସ୍ତଙ୍କ ସାମ୍ନାରେ ଲଜ୍ଜିତ ହେଲେ। ତ ଦର୍ଶକ ବନ୍ଧୁ, ଆମେ ଏଥିରୁ ଜାଣିଲେ ଯେ ଆମ ପାଖରେ ଧନ ଥାଉ କି ନଥାଉ, ଆମେ ଯଦି ମାଆଙ୍କୁ ସ୍ନେହ ଶ୍ରଦ୍ଧା ସହକାରେ ପୂଜା କରି ଡାକିବା, ତେବେ ମା ଆମ ଡାକ ନିଶ୍ଚୟ ଶୁଣିବେ। ଆଉ ଆମ ମନରେ ଯେଉଁ ବଡ଼ ସାନ ଭେଦଭାବ ରହିଛି, ସେସବୁକୁ ଦୂରେଇ ଆମେ କେବଳ ଗୋଟିଏ କଥା ହିଁ ଚିନ୍ତା କରିବା ଉଚିତ କି ଆମେ ମଙ୍ଗଳା ମାଆର ସନ୍ତାନ। ହଁ, ଆମେ ମଙ୍ଗଳା ମାଆର ସନ୍ତାନ ଅଟୁ। ଆମେ କେହି ବି ମାଆଙ୍କର ବଡ଼ ଭକ୍ତ ବୋଲି ନିଜକୁ ଗର୍ବ ବୋଲି କରିବା ନାହିଁ। ଯଦି ମୋ ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି।